ଓଡ଼ିଶାରେ ଆଉ ଜଣକୁ ଓମିକ୍ରନ୍ ରାଜ୍ୟରେ 9ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୁବାଇ ଫେରନ୍ତା ସଂକ୍ରମିତଙ୍କ ଘର କେନ୍ଦୁଝର ବୟସ 31 ପଠାଯାଇଥିବା 6 ନମୁନାରୁ ଗୋଟିଏ ରିପୋର୍ଟ ପଜିଟିଭ କନିଷ୍ଠ ଡାକ୍ତର ଛାତ୍ର ସଂଘର ବିକ୍ଷୋଭକୁ ବିତିଲା ମାସେ ଭୀମସାର ଏମକେସଏଜି ଏବଂ ଏସ୍ସିବିରେ ଆଜିଠୁ ବହିର୍ବିଭାଗ କାର୍ଯ୍ୟ ବନ୍ଦ ଜାରି ରହିବ ଜରୁରୀକାଳୀନ ସେବା ରାଜ୍ୟରେ ପ୍ରଭାବିତ ହୋଇପାରେ ରୋଗୀ ସେବା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲଙ୍କ ନାରକୀୟ କାଣ୍ଡ ଖବରୀ ସନ୍ଦେହରେ ଗୋଇରୀ କେଲାରେ ଗୁଳି କରି ବନ ବିଭାଗ କର୍ମଚାରୀଙ୍କୁ ମାରିଲେ ମାଓବାଦୀ ରାସ୍ତା ନିର୍ମାଣ ବେଳେ ବର୍ବର କାଣ୍ଡ ଜାଳିଲେ ଜେସିବି ଚଳାଇଲେ ଆଖିବୁଜା ଗୁଳି କେନ୍ଦୁଝର ହଦଗଡ଼ ରେଞ୍ଜ ଅଞ୍ଚଳରେ ଦନ୍ତା ଆତଙ୍କ ହାତୀ ଆକ୍ରମଣରେ ଜଣେ ଗୁରୁତର ଦୁଇ ଆହତ ସନ୍ଧ୍ୟାରେ ସଉଦା ପାଇଁ ଆସିଥିବା ବେଳେ ଅଘଟଣ ଆନନ୍ଦପୁର ଡାକ୍ତରଖାନାରେ ଆହତ ଭର୍ତ୍ତି ବ୍ରହ୍ମପୁର ବିନାୟକ ନଗରରୁ ବଜ୍ରକାପ୍ତା ଉଦ୍ଧାର ବିଳମ୍ବିତ ରାତ୍ରିରେ ରାସ୍ତା ପାର ହେଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିବ ବନ ବିଭାଗ ଏବଂ ଆଗାମୀ 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନୂଆବର୍ଷରୁ ରାଜ୍ୟକୁ ଫେରିବ ଶୀତଲହରୀ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ରାତିରେ 3ରୁ 4 ଡିଗ୍ରୀ ଖସିବ ପାରଦ